ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ତରୁଣକାନ୍ତି ମିଶ୍ରଙ୍କ ଗଳ୍ପ ଅଜଣା ତିଥିର ଜହ୍ନ। ମୁଁ କହିଲି ତୁଚ୍ଛ ବୟସ ଓ ସମୟ, କିନ୍ତୁ ତାହା କ'ଣ ଠିକ? ଆଜିକୁ 18 ବର୍ଷ ତଳେ ଯେତେବେଳେ ମୋର ବୟସ ଥିଲା ମାତ୍ର 17 ବର୍ଷ, ସେତେବେଳେ ସମୟର ନିଶ୍ୱାସ କ'ଣ ଆଜି ପରି ଏମିତି ଗଭୀର ନଥିଲା? ବୟସର ଅନୁଭୂତି କ'ଣ ଏତେ ନିଜସ୍ୱ ନିବିଡ଼ ନଥିଲା? ନଥିଲା ଯଦି ଆଜି ପର୍ଯ୍ୟନ୍ତ ସେଇ ତୁଚ୍ଛ ଅସରାର ଅନୁଭବ ମୋ ଭିତରେ ବଞ୍ଚି ରହିଛି କିପରି? ଏଇ ଗପଟି ଲେଖିବା ସମୟରେ ମୋ ଆଖି ଆଗରେ ଭାସି ଆସୁଛି ଗୋଟିଏ ମୁହଁ, ଜ୍ୟୋତ୍ସ୍ନା ଭିଜା ରାତି ପରି ସ୍ନିଗ୍ଧ କୋମଳ ଗୋଟିଏ କିଶୋରୀର ମୁହଁ, ଏବଂ ତା ସହିତ ଆଉ କିଛି ବିକ୍ଷିପ୍ତ ଦୃଶ୍ୟ। ମୋର ଭୟ ମୁଁ ସେଇ ମୁହଁଟି ସମ୍ପର୍କରେ 18 ବର୍ଷର ପୁରୁଣା ସେସବୁ ଦିନ ବିଷୟରେ ଠିକ ଭାବେ କିଛି କହିପାରିବି ନାହିଁ। 18 ବର୍ଷ ହୁଏତ ମହାକାଳର ସଞ୍ଚାର ପଥରେ ଏତେ ଲମ୍ବା କିଛି ସମୟ ନୁହେଁ, କିନ୍ତୁ ଗୋଟିଏ ମଣିଷର ଜୀବନରେ ତାହା ଅନେକ ଲମ୍ବା ରାସ୍ତା। ଆଉ ମୁଁ ଯେଉଁ ପରିବେଶ ଓ ଅନୁଭବ ବିଷୟରେ କହୁଛି ତାହା ମୋର ବର୍ତ୍ତମାନର ପୃଥିବୀଠାରୁ ଅନେକ ଭିନ୍ନ। ତଥାପି ଆରମ୍ଭ କରିଛି ଯେତେବେଳେ ଏ ଗଳ୍ପଟି ଶେଷ କରିବାକୁ ହେବ। ଏଠାରୁ ପ୍ରାୟ 1500 ମାଇଲ ଦୂରରେ ପଖାଞ୍ଜୁର ନାମକ ଗୋଟିଏ ଛୋଟ ଜାଗା ଅଛି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସୀମାନ୍ତରେ ଅବସ୍ଥିତ ଏହି ସ୍ଥାନଟି 25 ବର୍ଷ ତଳେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଥିଲା। ଦଣ୍ଡକାରଣ୍ୟ ପ୍ରକଳ୍ପ ଆରମ୍ଭ ହେବା ପରେ ସେଠାରେ ପ୍ରଥମ କରି ମଣିଷର ପାଦ ଚିହ୍ନ ପଡ଼ିଲା। ଅନେକ ଶରଣାର୍ଥୀ ବସତି ଧୀରେ ଧୀରେ ଗଢ଼ି ଉଠିଲା। ତିଆରି ହେଲା ରାସ୍ତା, ଡାକ୍ତରଖାନା, ସ୍କୁଲ ଓ ବେଶ୍ୟାଳୟ। ଦଣ୍ଡକାରଣ୍ୟ ସହିତ ମୋର ପରିଚୟ ଅନେକ ଦିନର, କାରଣ ଏହି ପ୍ରକଳ୍ପର 5000 କର୍ମଚାରୀଙ୍କ ଭିତରେ ଥିଲେ ମୋର ବାପା। ଅଫିସର ଗ୍ରେଡ୍‌କୁ ପ୍ରମୋସନ ପାଇ ସେ ପଖାଞ୍ଜୁରକୁ ଆସିଲେ ସେତିକି ବେଳେ ଯେତେବେଳେ ମୁଁ ISC ପଢ଼ିସାରି ରାୟପୁର ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଲି। କୋରାପୁଟ ଛାଡ଼ି ଏହି ଦୁର୍ଗମ ଅଞ୍ଚଳକୁ ଆସିବା ପାଇଁ ବାପା ପ୍ରଥମେ ଇଚ୍ଛୁକ ନଥିଲେ, କିନ୍ତୁ ମା କହିଲେ ଏ ତ ଖୁବ୍ ଭଲ ହେଲା, ରାୟପୁର ଠାରୁ ପଖାଞ୍ଜୁର ପାଖ ପଡ଼ିବ, ସରୋଜ ଇଚ୍ଛା କଲେ ଯେତେବେଳେ ନାହିଁ ସେତେବେଳେ ଘରକୁ ଆସିପାରିବ, ତମେ DCAଙ୍କୁ କହିଦିଅ। ପଖାଞ୍ଜୁର ଆସିବା ପାଇଁ ଆମ ଘରେ ଆଉ ଜଣଙ୍କର ବି ଆଦୌ ଇଚ୍ଛା ନଥିଲା। ସେ ହେଉଛି ନନ୍ଦିତା, ମୋ ସାନ ଭଉଣୀ। ସେଠାରେ ପାଠ ପଢ଼ିବା ପାଇଁ ତାକୁ ସ୍କୁଲ ମିଳିବ ସେ କଥା ସତ, କିନ୍ତୁ ସ୍କୁଲରୁ ଫେରି ସମୟ କାଟିବାକୁ ତାକୁ ମନମାଫିକ ସାଙ୍ଗ ମିଳିବେ ତ? ମା ଗମ୍ଭୀର ସ୍ୱରରେ କହିଲେ ଏ ବର୍ଷ ତୋର ବୋର୍ଡ ପରୀକ୍ଷା, ସାଙ୍ଗସାଥି ଖୋଜିବାରେ ସମୟ ନ କଟାଇ କୌଣସି ମତେ ମେଟ୍ରିକ ଖଣ୍ଡକ ତତେ ପାସ୍ କରିବାକୁ ପଡ଼ିବ, ବୁଝିଲୁ? ବୁଝିବାକୁ କୌଣସି ଚେଷ୍ଟା ନ କରି ନନ୍ଦିତା ନୀରବ ବିଦ୍ରୋହରେ ମୁହଁ ବଙ୍କେଇଥିଲା। କିନ୍ତୁ ପଖାଞ୍ଜୁରେ ପହଞ୍ଚି ନନ୍ଦିତା ପ୍ରଥମେ ମୋତେ ଯେଉଁ ଚିଠି ଲେଖିଥିଲା ସେଥିରେ ଥିଲା ଅଦ୍ଭୁତ ଏକ ଉଚ୍ଛ୍ୱାସର ସ୍ୱର। ସେ ଲେଖିଥିଲା, ବଣ ପାହାଡ଼ ଘେରା ଏ ସ୍ଥାନଟି ତାକୁ ଭାରି ଭଲ ଲାଗୁଛି, ଖୁବ୍ ସୁନ୍ଦର ଜାଗାଟି, ଆଉ ବିଶେଷ ଭାବେ ସୁନ୍ଦର ଜାପାନୀ ବିଶେଷଜ୍ଞମାନେ ରହୁଥିବା ଡାକ ବଙ୍ଗଳା ସାମ୍ନାର ବିରାଟ ଜଳଭଣ୍ଡାର, ଚମତ୍କାର ପ୍ରାକୃତିକ ହ୍ରଦଟିଏ ଯେମିତି। ତା ପରବର୍ତ୍ତୀ ଚିଠିଗୁଡ଼ିକରେ ପଖାଞ୍ଜୁର ସମ୍ପର୍କରେ ଆହୁରି ଅନେକ ଖବର ଥିଲା, ତା ନିଜର ପଢ଼ାପଢ଼ି ସମ୍ପର୍କରେ ବି, କିନ୍ତୁ ଗୋଟିଏ କଥା ସେ ଚିଠିରେ ଆଦୌ ଲେଖିନଥିଲା ଯେ ଏଠାକୁ ଆସି ସେ ଏକ ପ୍ରତିପତ୍ତି ସମ୍ପନ୍ନ ନାରୀ ନେତ୍ରୀ ବନିଯାଇଛି। ତାର ପ୍ରମାଣ ମିଳିଥିଲା ମୁଁ ପଖାଞ୍ଜୁରରେ ପ୍ରଥମ କରି ପହଞ୍ଚିବା ପରେ। ତାର ସମବୟସୀ କେତେକ ଝିଅଙ୍କୁ ଧରି ସେ ଗୋଟିଏ ସାଂସ୍କୃତିକ ସଂଘ ଗଢ଼ିଥିଲା ଓ ତାରି ଉଦ୍ୟମରେ ସେଥର ଗୋଟିଏ ନୃତ୍ୟ ନାଟିକାର ଆୟୋଜନ ବି ଚାଲିଥିଲା। ଆରଣ୍ୟକ ପୃଥିବୀ ସହିତ କିଛି ସଂଘର୍ଷ କରି ଓ କିଛି ସାଲିସ କରି ବଞ୍ଚିବାକୁ ଚାହୁଁଥିଲେ ପୂର୍ବବଙ୍ଗର ଶରଣାର୍ଥୀମାନେ, ସେମାନଙ୍କ ପାଇଁ କାମ କରୁଥିବା କର୍ମଚାରୀମାନେ ବି ଥିଲେ ସେହି ସଂଘର୍ଷ ଓ ସମନ୍ୱୟର ସମାନ ଅଂଶୀଦାର। ଏ ସମସ୍ତଙ୍କ ମିଳିତ ଅବଦାନରେ ଏକ ନୂତନ ସଂସ୍କୃତି ଜନ୍ମ ନେଇଛି ଏହି ପ୍ରକଳ୍ପରେ। ପ୍ରତିବର୍ଷ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ 300 ମାଇଲ ଦୂରରୁ, କେବେ କେବେ ପ୍ରକଳ୍ପର ମୁଖ୍ୟ ପ୍ରଶାସକ ବି ଆସି ଏହି ଉତ୍ସବରେ ଭାଗ ନିଅନ୍ତି। ସେଥର ବି ସେହି ଆୟୋଜନ ଚାଲିଥିଲା। କଲୋନୀର କିଶୋରୀମାନଙ୍କ ଭାଗରେ ଥିଲା ଏକ ନୃତ୍ୟ ନାଟିକା, ତାର ମୁଖ୍ୟ ପୃଷ୍ଠପୋଷକ ଥିଲା ନନ୍ଦିତା। ରାୟପୁରରୁ ଆସି ଘରେ ପାଦ ଦେବାର ପର ମୁହୂର୍ତ୍ତରୁ ହିଁ ନନ୍ଦିତା ମୋତେ ଅନବରତ କହି ଚାଲିଥିଲା ତାର ବିବିଧ ସମ୍ବାଦ, ବିଶେଷ କରି ନୃତ୍ୟ ନାଟିକା। ଏମିତି ଗୋଟିଏ କାର୍ଯ୍ୟକ୍ରମ ଦେଖି ପ୍ରତ୍ୟାଶିତ ମୁଖ୍ୟ ଅତିଥି ଚିଫ୍ ଆଡମିନିଷ୍ଟ୍ରେଟର ଯେ ମୁଗ୍ଧ ହୋଇଯିବେ ସେଥିରେ ତାର ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ହସିଥିଲି। ପ୍ରକଳ୍ପର ମୁଖ୍ୟ ପ୍ରଶାସକ ଜଣେ ICS ଅଫିସର ଦୁର୍ଯୋଗକୁ କୋରାପୁଟରେ ଆସି ପଡ଼ିଛନ୍ତି, ସେ ପୁଣି ତୋର ନୃତ୍ୟ ନାଟିକା ଦେଖି ଚମକିଯିବେ? ଚମକିବି କି ନାହିଁ ତୁମେ କହିବ, ଆମର ରିହର୍ସଲ ଆଗ ଦେଖିଆସ,
ତାପରେ ରିହର୍ସାଲ ଦେଖିବାର ବିନ୍ଦୁମାତ୍ର ଆଗ୍ରହ ମୋର ନଥିଲା, କିନ୍ତୁ ତାଠାରୁ ମୁଁ ଖବର ପାଉଥିଲି ଯେ ପ୍ରସ୍ତୁତି ବେଶ ଭଲ ରକମ ଚାଲିଛି ଓ ଷ୍ଟେଜରେ ଠିଆ ହୋଇ ସୁଚରିତା ନିଶ୍ଚୟ ସମସ୍ତଙ୍କୁ ଚମତ୍କୃତ କରିଦେବ। ସୁଚରିତା କିଏ? ସେ ପରା ଶ୍ରୀରାଧା। ଶ୍ରୀରାଧା ପୁଣି କିଏ? ନନ୍ଦିତାର ସ୍ୱର ତାପରେ କ୍ଷୁର୍ଣ୍ଣ ଶୁଣାଗଲା। ସେ କହିଲା, ତୁମେ ଏତେ ଶୀଘ୍ର ସବୁ କଥା ପାସରି ଯାଅ, କାଲି ମୁଁ ତୁମକୁ କହୁନଥିଲି ସୁଚରିତା ଆମ ଶ୍ରୀରାଧା ନୃତ୍ୟ ନାଟିକାର ହିରୋଇନ ହୋଇଛି ବୋଲି। ତାପରେ ସେ ସୁଚରିତାକୁ ଧନ୍ୟ ଧନ୍ୟ କହି ଆହୁରି ଅନେକ କଥା କହିଥିଲା, ଯାହା ମୁଁ ମନ ଦେଇ ଶୁଣିନଥିଲି। ଠିକ ତା ପରଦିନ ସୁଚରିତା ସହିତ ମୋର ଭେଟ ହୋଇଥିଲା, ଯାହାକୁ ନେଇ ମୋର ଏହି ଗଳ୍ପ। ସେତେବେଳେ ମାଘ ଫାଲ୍ଗୁନର କୋମଳ ଶୀତ ଥିଲା, ପବନରେ ଆକାଶ ଥିଲା ପରିଷ୍କାର ନୀଳ, ଅପାପ ବିଦ୍ଧ ଏକ କିଶୋରୀର ନୀଳ ଆଖି ପରି। କିନ୍ତୁ ସେଦିନ ସଞ୍ଜ ବେଳକୁ ଆକାଶର ରଙ୍ଗ ପୁରାପୁରି ବଦଳି ଯାଇଥିଲା। ଅଦିନ ମେଘ ଘେରି ଆସିଥିଲା ପାହାଡ଼ ସନ୍ଧିରୁ ଓ ବର୍ଷା ହୋଇଥିଲା ଅଳ୍ପ କିଛି ପବନ ସହିତ। ଶୋଇବା ଘରେ ଗୋଟିଏ ଚାଦର ଘୋଡ଼େଇ ହୋଇ ମୁଁ ବସିଥିଲି ଜର୍ଜ ଗାମୁଙ୍କର ଗୋଟିଏ ବିଜ୍ଞାନ ପ୍ରହେଳିକା ବହି ହାତରେ ଧରି। ଠିକ ସେତିକି ବେଳେ ବଡ଼ ଉଦ୍ବିଗ୍ନ ହୋଇ ରୁମ୍ ଭିତରକୁ ପଶି ଆସିଲା ନନ୍ଦିତା। କହିଥିଲା, ଭାଇନା ଗୋଟେ ବଡ଼ ଅସୁବିଧା ହୋଇଯାଇଛି। ବହିର ପୃଷ୍ଠାରୁ ମୁହଁ ଉଠାଇ ମୁଁ ତାକୁ ଚାହିଁଲି, ପରିହାସ କରି କହିଲି, କ'ଣ ହେଲା? ଶ୍ରୀରାଧା କାଲି ରାତିରୁ ନିଖୋଜ ହୋଇଯାଇଛି ନା କ'ଣ? ତାପରେ ମୁଁ ଅପ୍ରସ୍ତୁତ ହୋଇଗଲି। ପରଦା ଉହାଡ଼ରୁ ସେଇକ୍ଷଣି ଉଙ୍କି ମାରିଲା ଏକ ଅପରିଚିତ କିଶୋରୀର ମୁହଁ, ଆଉ ତାରିଆଡ଼କୁ ଆଙ୍ଗୁଠି ଦେଖାଇ ନନ୍ଦିତା କହିଲା, ଭାଇନା ଇଏ ହେଉଛି ମୋର ସାଙ୍ଗ ସୁଚରିତା, ଆକୁ ନେଇ ଗୋଟେ ବଡ଼ ଅସୁବିଧା ହୋଇଯାଇଛି। ସୁଚରିତା ହାତ ଯୋଡ଼ି ନମସ୍କାର କଲା, କିନ୍ତୁ ମୁଁ ଏତେ ଅପ୍ରତିଭ ହୋଇଯାଇଥିଲି ଯେ ତାର ପ୍ରାପ୍ୟ ପ୍ରତି ନମସ୍କାର ଫେରାଇ ପାରିଲି ନାହିଁ। ତାପରେ ନନ୍ଦିତା ମୋତେ ତାର ସମସ୍ୟା କଥା କହିଥିଲା। ସବୁଦିନ ଅପରାହ୍ନରେ ସ୍କୁଲରୁ ଆଗତୁରା ଘଣ୍ଟାଏ ଛୁଟି ମାଗି ନେଇ ନନ୍ଦିତା ଓ ଅନ୍ୟମାନେ ବସି ରିହର୍ସାଲ କରନ୍ତି ସନ୍ଧ୍ୟା 6 ପର୍ଯ୍ୟନ୍ତ, ତାପରେ ଯେ ଯାହା ଘରକୁ ଯାଆନ୍ତି। ପଖାଞ୍ଜୁର ଠାରୁ 7 ଦୂରରେ କାପ୍ସି ପ୍ରୋଜେକ୍ଟର ଆଉ ଗୋଟେ କଲୋନୀ, ଯେଉଁଠି ମେଡିକାଲ ଓ ଇଞ୍ଜିନିୟରିଂ ଅଫିସ ମାନ ଅଛି, ସେଇ କଲୋନୀ ସହିତ ଯୋଗସୂତ୍ର ରକ୍ଷା କରେ ପ୍ରୋଜେକ୍ଟର ଗୋଟିଏ ମାତ୍ର ବସ୍, 10 ଆସି ଠିକ ସନ୍ଧ୍ୟା 6 ତାହା କାପ୍ସିକୁ ଫେରିଯାଏ। ସୁଚରିତା ସେଇ କାପ୍ସି ଡାକ୍ତରଖାନାର ଫାର୍ମାସିଷ୍ଟଙ୍କର ଝିଅ, ନିୟମିତ ଏଇ ବସ୍ରେ ଯିବା ଆସିବା କରେ, କିଛି ଅସୁବିଧା ନଥିଲା। କିନ୍ତୁ ଆଜି ଅଚାନକ ମେଘବର୍ଷା ଫଳରେ ସେ ଅଟକିଗଲା କ୍ଲବରେ। ବସ୍ କିନ୍ତୁ ନିର୍ଦ୍ଧାରିତ ସମୟରେ କାପ୍ସି ଫେରିଗଲାଣି, କିନ୍ତୁ ଏ ସମସ୍ୟା ପାଇଁ କି ସମାଧାନ ସୂତ୍ର ଅଛି ମୋ ପାଖରେ? ଗୋଟିଏ ଗୁରୁତର ଅପରାଧ କରି ବସିଥିବା ପରି ସୁଚରିତା ତଳକୁ ମୁହଁ ପୋତିଥିଲା, ଓ ମୁଁ ଗମ୍ଭୀର ଭାବେ ନିଜକୁ ନିନ୍ଦୁଥିଲି ଯେ ଶ୍ରୀରାଧା ସମ୍ପର୍କିତ ପରିହାସଟି ଏବେ ନ କରିଥିଲେ ଅନ୍ତତଃ ମୋର 17 ବ୍ୟକ୍ତି ପକ୍ଷରେ ଅଧିକ ସମ୍ମାନଜନକ ହୋଇଥାନ୍ତା। ନନ୍ଦିତା ମୋର ନିରବତାକୁ ଲକ୍ଷ୍ୟ କରି କହିଲା, ଭାଇନା ତୁମେ ଟିକିଏ ଆମକୁ ହେଲ୍ପ କରିବନି? କେମିତିକା ହେଲ୍ପ? ବସ୍ବାଲାକୁ ଖବର ଦେବି ଯେ ଗାଡ଼ି ଫେରାଇ ଆଣ, ଶ୍ରୀରାଧା ଯିବେ? ମୁଁ ମନେ ମନେ ପ୍ରଶ୍ନ ପଚାରିଲି ଓ ମୋର ଏହି ଅପରିପକ୍ ଚିନ୍ତା ପାଇଁ ପୁଣି ଥରେ କ୍ଷୁବ୍ଧ ହେଲି। ନନ୍ଦିତା କହିଲା, ତମେ ଟିକେ ସୁଚରିତାକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବ। ମୁଁ ପ୍ରଥମେ ଆତଙ୍କିତ ହୋଇ ଚିନ୍ତା କଲି, ନନ୍ଦିତା ଯାହା କହିଲା ତାହା ମୁଁ ଠିକ ରୂପେ ଶୁଣିଛି କି ନାହିଁ। ଏବେ ରାତି 8 ହେବାକୁ ଯାଉଛି ଏବଂ ଆକାଶରେ ଆହୁରି ଥାକ ଥାକ ମେଘ ଝୁଲି ରହିଛି, ଡେମୋକ୍ଲିସର ତରବାରି ପରି। ସେଥିରେ ପୁଣି 7 ରାସ୍ତା ଚାଲି ଚାଲି ଯିବି ଏକୁଟିଆ ଗୋଟେ ଝିଅକୁ ସାଙ୍ଗରେ ଧରି? ନନ୍ଦିତା ସବୁଆଡୁ ଭାବିଚିନ୍ତି ମୋ ପାଖକୁ ଆସିଥିଲା, ଉପଯୁକ୍ତ ପରାମର୍ଶ ନେଇ ସେ କହିଲା, ବାପାଙ୍କୁ ପଚାରିଛି, ତାଙ୍କର ଏବେ କୁଆଡେ ଯିବାର ନାହିଁ, ତୁମେ ତାଙ୍କ ମୋଟରସାଇକେଲ ନେଇ ସୁଚରିତାକୁ ତା ଘରେ ଛାଡ଼ିଦେଇ ଆସିବ। ସେଦିନର ସଂଳାପକୁ ମୁଁ ଆଉ ଅଧିକ ଦୀର୍ଘ କରିବାକୁ ଯାଇ ନାହିଁ, ତେବେ ଏତିକି ଉଲ୍ଲେଖ କରିବି ଯେ ନାନା ଦ୍ୱିଧା ଓ ଯୁକ୍ତି ପରେ ମୋତେ ନନ୍ଦିତାର ଅନୁରୋଧ ରଖିବାକୁ ପଡ଼ିଥିଲା। ଯୁକ୍ତି ଅପେକ୍ଷା ସେଦିନ ମୋର ଦ୍ୱିଧା ଥିଲା ବେଶୀ। ଅସୁବିଧାରେ ପଡ଼ି ସାହାଯ୍ୟ ମାଗୁଥିବା ଝିଅଟିଏ ସାମ୍ନାରେ 17 ଜଣେ ତରୁଣ ବେଶୀ ଯୁକ୍ତିତର୍କ କରିପାରିବ ନାହିଁ ଏକଥା ଠିକ, କିନ୍ତୁ ମନ ଭିତରେ ଦ୍ୱିଧା ପାଇଁ କାରଣ ଅନେକ ଅଛି। ଏବେ ଦିଲ୍ଲୀ ମହାନଗରୀର ବହୁତଳ ବିଶିଷ୍ଟ ଏକ ପ୍ରଖ୍ୟାତ ଇଞ୍ଜିନିୟରିଂ ଅଫିସରେ ବସି ମୁଁ ଭାବୁଛି ମୋର 18 ତଳର ସେହି ଅନୁଭବକୁ କେମିତି ଭାଷା ଦେବି। ନାରୀ ପୁରୁଷ ଭିତରେ ସହଜାତ ଯେଉଁ ସଙ୍କୋଚ, ତାରି ଅବକ୍ଷୟର ନାମ ଯଦି ସଭ୍ୟତା, ତେବେ ଦିଲ୍ଲୀ ସହର ହିଁ
তার শেষ সীমা সেই সীমান্তরে বসি মু কেমিতি বর্ণনা করিবি বন ছায়াছন্ন অর্বাচীন জনপদর সেই দৃশ্য সেতবেলে রাতি প্রায় আঠটা পবনরে ভিজা ভিজা মাটির গন্ধ আউ অনেক নাম অজনা অরণ্য ফুলর সুরভি আগর শুনশান রাস্তা বর্ষাসিক্ত অন্ধকার ভিতরে মোটরসাইকেল ধারে মাত্র আলুয় বাইকরে বসিবা যে সুচরিতার এই প্রথম তাহা মু তার বসিবা ঢঙ্গরু জানিপারুথিলি জঙ্গলর অঙ্কা বঙ্কা রাস্তা দেই যিবা ভিতরে সে নিজর ভারসাম্য ঠিক ভাবরে রখিপারু নথিলা পুনি মো পিঠি উপরে আশ্রয় নেবাকু বিব্রত বোধ করুথিলা সাত মাইল রাস্তা তাকু অতিক্রম করিবাকু বেশি সময় লাগিলা নাহি মু মোটরসাইকেল কলোনি ভিতরকু নেইগলি কিছু বাট যিবা পরে ধীর ফিসফিস স্বরের সে কহিলা এই সামনারে আম ঘর নিঃশব্দরে সুচরিতা মোটরসাইকেল ওহ্লাই গলা পদে কিছু মাত্র কথা ন কহি গেট ভিতরকু চালিগলা এমিতি ঢঙ্গরে যেমিতি এ পৃথিবীরে মোর সত্তা হি নাহি মু টিকে আশ্চর্য হইগলি বড় অজব ঝিও তো পদে মাত্র ধন্যবাদ ন কহি কেমিতি ফটফট চালিগলা দেখ নিশ্চিত ভাবে সে লাজকুলি নুহে বরং গর্বী হইথিব বেশি সম্ভব সুন্দরী ঝিও মানে সাধারণত গর্বী পুনি নাচি গাই জানিথিবা সুন্দরী মানে খুব বেশি উদ্ধত হেবা কথা পরদিন খরাবেলে খাই বসি নন্দিতা মতে কহিলা ভাইনা আজি ক্লবরে আমি গোটিয়ে ডিসিশন নেলু কি ডিসিশন ডিসিশনটি বাস্তবিক সাংঘাতিক তাহা শুনু শুনু মো তন্টিরে ভাত অটকি গলা মু দিঢক পানি পি পচারলি তা মানে তু কোন ভাবুছু খালি সে নুহে ক্লবর অন্যান্য সদস্য মানে বি তাহা ভাবি সারিলে সেদিন গেমস পিরিয়ডরে ক্লবর এই অণ আনুষ্ঠানিক আলোচনা পরে সেমানে সিদ্ধান্ত নেইথিলে যে এই সমাধান হি বর্তমান পাই প্রকৃষ্ট পন্থা এগার জন শিল্পীঙ্ক ভিতরে একা সুচরিতা হি কাপসিরু যাস করুছি ও সে এই নৃত্য নাটিকার নায়িকা আউ সাত দিন পরে অনুষ্ঠিত হব যে কার্যক্রম তা লাগি আহুরি রিহর্সাল আবশ্যক যদি কৌশি মতে সুচরিতা রাতে আঠটা পর্যন্ত রহি যাই পারন্তা আউ যদি ভাইনা তুমি রাজি হো প্রতিদিন তাকে মোটরসাইকেল নিয়ে তা ঘরে ছাড়ি আসিবা পাই নন্দিতার এই প্রস্তাব বড় বিচিত্র থিলা মো পাই এভাবে প্রস্তাবর কি উত্তর মু দেবি তাহা ভাবি ঠিক করিবা আগরু মা কহিলে এই নাচ গীতরে মাতিকরি তু যে এবর্ষ ম্যাট্রিক ফেল হবু মু ভালো করে জানিছি মু অতি উৎসাহর সহিত মাঙ্ক সঙ্গে একমত হইথান্তি কিন্তু মু জানে এই বিশেষ কার্যক্রম অন্তরালরে বাপাঙ্কর প্রচ্ছন্ন প্রশ্রয় অছি সে চাহান্তি চিফ আডমিনিস্ট্রেটর এঠাকু আসি সেমানকর কার্যক্রম দেখি খুশি হুয়ন্তু ও জানিবাকু অবসর পাঁন্তু যে নন্দিতা পটনায়ক তাঙ্ক ঝিও কিন্তু মোর বি তো এক নিজস্ব ব্যক্তিত্ব অছি নিজস্ব মতামত বি মু মাছরু কন্টা ছড়াইবা কামরে কিছু সময় নীরব রহি নিজর ব্যক্তিত্বর এক স্থূল চিত্র মনে মনে তৈরি কলি ও গম্ভীর ভাবরে কহিলি মু যা কহুছি শুন এসব ফালতু কাম করিবা কু মো হাতরে টিকে বি সময় নাহি তমে কো ফালতু কহুছ কলা সংস্কৃতি এসব ফালতু তমে সায়েন্স পিলা বলি কোন দুনিয়া সারা সমস্ত খালি ম্যাথমেটিক্স ঘুষুথিবে ল্যাবরেটরি বসি বেঙ্গ কি জিয়ার মুন্ড চবউথিবে ইয়া পরে অনেক আলোচনা চলতিলা যাহার বিবরণী মু এঠারে দেবি নাহি কিন্তু শেষকু মু রাজি নহেবার কোনসি বলিষ্ঠ যুক্তি নপাই নীরবতার আশ্রয় নেইথিলি সেদিন সন্ধ্যারে বি মতে সুচরিতাকু নেই কাপসিরে ছাড়িবাকু পড়িলা সেদিন অবশ্য আকাশরে মেঘ নথিলা ভিজা ভিজা শিহরণ বি নথিলা পবনরে কিন্তু সাত মাইল লম্বা অন্ধার ভিতরে মতে অনুসরণ করুথিলা এক অস্পৃশ্য কোমলতা আউ কেতে অঞ্জুলা উষুম নিঃশ্বাস ঘরকু ফেরি আসি সেদিন নন্দিতাকু কহুথিলি যাহা কহ তোরে সাঙ্গটি ভারি অভদ্র নন্দিতার আখি ভিতরে বিস্ময়ের প্রশ্নবাচী উৎকীর্ণ হেবা আগরু মু মতামতকু অধিক প্রাঞ্জল করিথিলি কহিথিলি এই দুই দিন মু তা পাই এতে হইরাণ হই ড্রাইভার গিরি করুচি কিন্তু তার ভদ্রামিকু দেখে মামুলি ধন্যবাদ দিবি দেই নিয়ে যায় মতে ইত্তি তার গর্ব নন্দিতা কহিতিলা ভাইনা সুচরিতাকু তুমি গর্বী কহুছ তাকু দেখি সেসব তুমি এয়া ভাবিল নভাবি উপায় নথিলা স্টেজ উপরে ঠিয়া হই ধেই ধেই নাচুথিবা ঝিওটা যে লাজকুলি তা তো নুহে সে কথা প্রমাণ করিবা দরকার নাহি কিন্তু নন্দিতা গম্ভীর হই তাহাই কহিতিলা কহিতিলা সুচরিতা ভারি লাজকুলি কাহা সঙ্গে কথা কহিপার নাই ভালো করি স্টেজরে ঠিয়া হই এত্তি সুন্দর গীত গায় নাচে কিন্তু স্টেজরু ওহ্লাই আসিলে একদম অলগা একদম লাজকুলি ঝিওটে তুমি তা পাই এত হইরাণ হেব বলি সে মনে মনে ভারি ব্যস্ত মতে বারম্বার কহিছি ভাইনাঙ্কু কহিদেবু কিছু খারাপ ভাবিবেনি মো পাই তাঙ্কর কেতে সময় নষ্ট হউছি সে যেমতি মতে ক্ষমা করে দিয়ন্তি এতক শুনিবা পরে ১৭ বর্ষ বয়সর জনে সবুজ
ଶ୍ମଶ୍ରୁ ତରୁଣ ନୀରବ ରହିବା ହିଁ ସ୍ୱାଭାବିକ କଥା। ସତ କଥା ହିଁ କହିବି, ବିଗତ ଦୁଇ ଦିନ ଧରି ମୁଁ ସୁଚରିତାକୁ ଭଲ ଭାବେ ଦେଖିନଥିଲି। ନିଶବ୍ଦରେ ସେ ଆସେ, ପିଲିଅନରେ ବସେ, ସାତ ମାଇଲ ରାସ୍ତା ମୋ ଆଖି ଓହାଡ଼ରେ ବସି ରହିବା ପରେ ପୁଣି ନିଶବ୍ଦରେ ମୋ ପଛଆଡ଼ୁ ବାହାରି ଆସି ଛାୟାଛନ୍ନ ଘର ବାରଣ୍ଡାରେ ଅଦୃଶ୍ୟ ହୋଇଯାଏ। ଆଜି କିନ୍ତୁ ମୁଁ ତାକୁ ଭଲ ଭାବରେ ଦେଖିଲି, ଆଉ ସେ ବି ମୋତେ ଦେଖିଲା ଭଲ କରି, ଦେଖିଲା ମୁଁ ବି କେତେ ଲାଜକୁଳା। କୃଷ୍ଣ ପକ୍ଷର ଜହ୍ନ ଆଲୁଅ ଖେଳାଇ ଯାଇଥିଲା କାପ୍ସି ଆଡ଼କୁ ଲମ୍ବି ଯାଇଥିବା ରାସ୍ତାରେ ଓ ଦୁଇ ପାଖର ଜଙ୍ଗଲ ଭିତରେ। ମୋଟରସାଇକେଲ କିଛି ବାଟ ଯାଇ ଗୋଟିଏ ଶରଣାର୍ଥୀ ବସତି ପାର ହେବା ପରେ ଇଞ୍ଜିନ ହଠାତ୍ ବନ୍ଦ ହେଇଗଲା। ମୁଁ କିଛି ଜାଣିପାରିଲି ନାହିଁ, ସାମାନ୍ୟ ବିବ୍ରତ ବୋଧ କରି ବାଇକ୍ ଠିଆ କଲି। ସାମାନ୍ୟ ଉଦ୍ବିଗ୍ନ ଶୁଣାଗଲା ସୁଚରିତାର ସ୍ୱର। ସେ ମୋତେ ପଚାରିଲା କଣ ହେଲା, କଣ ହେଲା ମୁଁ ବି ଜାଣିପାରୁନଥିଲି, ମୋତେ ଖାଲି ମୋଟରସାଇକେଲ ଚଳେଇ ହିଁ ଆସେ, ତାର କଳକବ୍ଜା ବିଷୟରେ ମୋର ଧାରଣା ବିଲକୁଲ ନାହିଁ। ନିଜର ଅଜ୍ଞତାକୁ ମୁଁ ସ୍ୱୀକାର କରିନେଲି। ଇଞ୍ଜିନ ଷ୍ଟାର୍ଟ କରିବାକୁ କେତେଥର ବିଫଳ ଚେଷ୍ଟା କଲା ପରେ ମୃଦୁ ସ୍ୱରରେ କହିଲି କଣ କରିବା। ଆକାଶରେ ଅଜଣା ତିଥିର ଜହ୍ନ, ଗଛପତ୍ରରେ ଅଜଣା ପକ୍ଷୀ ଓ ପତଙ୍ଗର ସ୍ୱର, ଟିକିଏ ଦୂରରେ ଅଛି ଗୋଟେ ଶରଣାର୍ଥୀ ବସତି। କାପ୍ସି ଏଠୁ କେତେ ଦୂର, ସୁଚରିତା ପଚାରିଲା। ପ୍ରାୟ 3 ମାଇଲ। ଠିକ ଅଛି, ଚାଲି ଚାଲି ଯିବା। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ତରୁଣକାନ୍ତି ମିଶ୍ରଙ୍କ ଗଳ୍ପ ଅଜଣା ତିଥିର ଜହ୍ନର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଶୁଣିପାରିବେ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ। ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ, ତେବେ ଶ୍ରୁତି ସାହିତ୍ୟକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ବହୁଳ ଶେୟାର କରନ୍ତୁ। ରହିଲୁ, ନମସ୍କାର।